ଆପଣ ଫର୍ଟିଲିଟି ଇଭାଲୁଏସନର କରାଇବା ଉଚିତ। ଯଦି ଆପଣଙ୍କ ପାଖରେ ଏହି ତିନି ଲକ୍ଷଣ ଅଛି, ତେବେ ଆପଣ ଫର୍ଟିଲିଟି ଇଭାଲୁଏସନର କରାଇବା ଉଚିତ। ପ୍ରଥମ ଲକ୍ଷଣ, ଯଦି ବାହା ହେବା ପରେ ମଧ୍ୟ, ଆପଣଙ୍କ ରିଲେସନ୍ ହେବା ସତ୍ତ୍ୱେ ମଧ୍ୟ ଯଦି ଏକ ବର୍ଷ ମଧ୍ୟରେ ଛୁଆ ଜନ୍ମ ହେଇନାହିଁ, ତେବେ ଆପଣ ଫର୍ଟିଲିଟି ଇଭାଲୁଏସନ୍ କରିବା କଥା। ଦ୍ୱିତୀୟ ଲକ୍ଷଣ, ଆପଣଙ୍କର ସିମେନ୍ର କ୍ୱାଲିଟି କିମ୍ବା କ୍ୱାଣ୍ଟିଟିରେ ଆପଣ ପରିବର୍ତ୍ତନ ଦେଖାଉଛନ୍ତି, ତେବେ ଆପଣ ଫର୍ଟିଲିଟି ଇଭାଲୁଏସନ୍ କରିବା ଉଚିତ। ତୃତୀୟ ଲକ୍ଷଣ, ଯଦି ଅଣ୍ଡକୋଷରେ କିଛି ଦରଦ ଅଛି କିମ୍ବା ସ୍ୱେଲିଂ ହେଇଯାଇଛି କିମ୍ବା ସେଇଥିରେ ହେଭିନେସ୍ ମହସୁସ ହେଉଛି, ତେବେ ଆପଣ ଫର୍ଟିଲିଟି ଇଭାଲୁଏସନ୍ କରିବା କଥା। ଏହିସବୁ ସିମ୍ପଟମ୍ ଇନଫର୍ଟିଲିଟିର ଇଣ୍ଡିକେଟ୍ କରିନଥିଲେ ମଧ୍ୟ ଏହାକୁ ଆପଣ ନେଗ୍ଲେକ୍ଟ ମଧ୍ୟ କରିପାରିବେ ନାହିଁ। ଯଦି ଏହି ଲକ୍ଷଣମାନଙ୍କ ମଧ୍ୟରୁ କିଛି ଗୋଟିଏ ମଧ୍ୟ ଆପଣ ଅନୁଭବ କରୁଛନ୍ତି, ତେବେ ଆପଣଙ୍କ ଫର୍ଟିଲିଟି ଇଭାଲୁଏସନ୍ ଆପଣଙ୍କୁ ହେଲ୍ପ କରିପାରେ।